हेलो डियर स्टूडेंट्स मुझे तुम साहित्य बही रुनार विज्ञान पढ़ा प्रश्न उत्तर लिखिकी देवी तुम्हें यहाँ अभ्यास करेब मुनार विज्ञान पढ़ा मुना के पढ़े मुना गाँ स्े पढ़े मुना को के खूब भल लगे मुना को विज्ञान बहटि खूब भल लगे ମୁନା ବାପାଙ୍କୁ ବିଜ୍ଞାନ ପଢ଼ାଇ ଦେବାକୁ କହିବାରୁ ସେ କ'ଣ କହିଲେ ମୁନା ବାପାଙ୍କୁ ବିଜ୍ଞାନ ପଢ଼ାଇ ଦେବାକୁ କହିବାରୁ ବାପା କହିଲେ ତୁ ବ୍ୟସ୍ତ କାହିଁକି ହେଉଛୁ ମୁଁ ସାର୍ଙ୍କୁ କହିବି ଛୁଟିରେ ଆସି ତୋତେ ପଢ଼ାଇ ଦେବେ ନହେଲେ ମା ତୋତେ ସଞ୍ଜବେଳେ ଏ ବିଷୟ ବୁଝାଇ ଦେବେ ପୁନେଇ ଜହ୍ନ କିପରି ଦେଖାଦେଲା ପୁନେଇ ଜହ୍ନ ସଞ୍ଜବେଳକୁ ରୂପା ଥାଳିଆ ପରି ଗୋଲିଆ ଜହ୍ନ ଦେଖାଦେଲା ପୃଥିବୀ କାହା ଚାରିପଟେ ଘୁରୁଛି ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଛି ପୃଥିବୀ ପରି ଆଉ କେତୋଟି ଗ୍ରହ ଅଛନ୍ତି ସେଗୁଡ଼ିକର ନାମ କ'ଣ ପୃଥିବୀ ପରି ଆଉ ଆଠଟି ଗ୍ରହ ଅଛନ୍ତି ସେଗୁଡ଼ିକର ନାମ ହେଲା ବୁଧ ଶୁକ୍ର ମଙ୍ଗଳ ବୃହସ୍ପତି ଶନି ୟୁରେନ୍ସ ନେଚୁନ୍ ଓ ପ୍ଲୁଟୋ ଚନ୍ଦ୍ର ଗୋଟିଏ କ'ଣ ଚନ୍ଦ୍ର ଗୋଟିଏ ଉପଗ୍ରହ ଚନ୍ଦ୍ରର ନିଜର ଆଲୋକ ନଥିଲେ ବି ଏହା ଆଲୋକିତ ଦିଶେ କିପରି ଚନ୍ଦ୍ରର ନିଜର ଆଲୋକ ନଥିଲେ ବି ଏହା ସୂର୍ଯ୍ୟର ଆଲୋକରେ ଆଲୋକିତ ଦିଶେ ଚନ୍ଦ୍ର ନିଜ ଅକ୍ଷ ଚାରିପଟେ ବୁଲିବାକୁ କେତେ ସମୟ ନିଏ ଚନ୍ଦ୍ର ନିଜ ଅକ୍ଷ ଚାରିପଟେ ବୁଲିବାକୁ ସତେଇଶ ଦିନ ବାର ଘଣ୍ଟା ସମୟ ନିଏ ପୃଥିବୀ ଚାରିପଟେ ବୁଲିବାକୁ ଚନ୍ଦ୍ରକୁ କେତେ ସମୟ ଲାଗେ ପୃଥିବୀ ଚାରିପଟେ ବୁଲିବାକୁ ଚନ୍ଦ୍ରକୁ ଅଣତିରିଶ ଦିନ ବାର ଘଣ୍ଟା ସମୟ ଲାଗେ କୃଷ୍ଣ ପକ୍ଷ ଓ ଶୁକ୍ଲପକ୍ଷ କ'ଣ ଚନ୍ଦ୍ରର ଆଲୋକିତ ଅଂଶ ପୃଥିବୀକୁ କମ୍ ଦିଶୁଥିବାରୁ ଚନ୍ଦ୍ର ଛିଡ଼ି ଛିଡ଼ିଯାଏ ଅମାବାସ୍ୟା ରାତିରେ ଆଦୌ ଦିଶେ ନାହିଁ ଚନ୍ଦ୍ର ପୂର୍ଣ୍ଣମୀଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ପନ୍ଦର ଦିନକୁ କୃଷ୍ଣ ପକ୍ଷ କହନ୍ତି ସେହିପରି ଅମାବାସ୍ୟାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଚନ୍ଦ୍ରର ଆଲୋକିତ ଅଂଶ ବଢ଼ି ବଢ଼ିଯାଏ पूर्ण पूर्णचंद्र हुए यही पंद्रह दिन बा पक्ष को शुक्लपक्ष कहती चंद्रग्रहण कहीं हुए केतक पूर्णिम चंद्र पृथ्वी और सूर्य प्राय एक सरल रेखा रे रही जाती पृथ्वीर छाई कि समयपाई चंद्रर आलोकित अंश पड़ जाए एवं चंद्र किसी समयपाई देखा जाए ना यह ग्रहण कह जाए ଦୁଇ ନମ୍ବର ଦେଖ ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ବାକ୍ୟରେ ବ୍ୟବହାର କରିବା ଝଲମଲ ଆକାଶରେ ତାରାଗୁଡ଼ିକ ଝଲମଲ ଦିଶୁଛନ୍ତି ଫର୍ଚା ଆମ ବାଡ଼ି ବଗିଚାଟି ଫର୍ଚ୍ଚା ଅଟେ ଉପଗ୍ରହ ଚନ୍ଦ୍ର ହେଉଛି ଆମ ପୃଥିବୀର ଉପଗ୍ରହ ପ୍ରତିଫଳନ ଦର୍ପଣରେ ଆମ ପ୍ରତିଛବି ପ୍ରତିଫଳନ ହୁଏ ହୋଇଥାଏ ଶୁକ୍ଲପକ୍ଷ ଶୁକ୍ଲପକ୍ଷରେ ଚନ୍ଦ୍ରର ଆଲୋକିତ ଅଂଶ ଆମେ ଦେଖୁ ତଳେ ତିନି ନମ୍ବର ତଳେ ଦୁଇଟି ବାକ୍ସରେ ବିପରୀତ ଅର୍ଥବୋଧକ ଶବ୍ଦ ଗୁଡ଼ିକ ଲେଖାଯାଇଛି ସେଗୁଡ଼ିକୁ ସଂଗ୍ରହ କରି ଧାଡ଼ିରେ ସଜାଇବା ଯେପରି ନୂଆ ପୁରୁଣା ନୂଆର ବିପରୀତ ଶବ୍ଦ କ'ଣ ପୁରୁଣା ଆଲୁଅ ଅନ୍ଧାର ସଞ୍ଜ ସକାଳ ପୁନେଇ ଅମାବାସ୍ୟା ରାତି ଦିନ ଚାରି ନମ୍ବର ପ୍ରଶ୍ନ ଗ୍ରହ ଚାରିପଟେ ବୁଲୁଥିବା କ୍ଷୁଦ୍ରାକୃତି ଜ୍ୟୋତିଷ୍କକୁ ଉପଗ୍ରହ କହନ୍ତି ସେହିପରି ଉପଲଗାଇ ପାଞ୍ଚଟି ଶବ୍ଦ ପାଞ୍ଚ ଗୋଟିଏ ଶବ୍ଦ ଲେଖିବା ଉପବନ ଉପସର୍ଗ ଉପଚାର ଉପଦେଶ ଉପକ୍ରମ ଅଂଶ ଶବ୍ଦରେ ଇକ ଯୋଗ ହେବାରୁ ଆଂଶିକ ଶବ୍ଦ ହୋଇଛି ଯାହାର ଅର୍ଥ କିଛି ଅଂଶ ସେହିପରି ଏକ ଲଗାଇ ଆଉ ପାଞ୍ଚ ଗୋଟିଏ ଶବ୍ଦ ତିଆରି କରିବା ଓ ସେଗୁଡ଼ିକୁ ବାକିରେ ପରିଣତ କରିବା ମାନସିକ ମା ଆମ ପାଇଁ ମାନସିକ କରନ୍ତି ଗାଳ୍ପିକ ଗାଳ୍ପିକମାନେ ଗଳ୍ପ ଲେଖନ୍ତି ଧାର୍ମିକ ସାଧୁମାନେ ଧାର୍ମିକ ଶ୍ରେଣୀର ଅଟନ୍ତି ବାର୍ଷିକ ଆଗକୁ ଆମର ବାର୍ଷିକ ପରୀକ୍ଷା ହେବ ମାସିକ ମାସିକ ପରୀକ୍ଷାରେ ମୁଁ ଭଲ ଅଙ୍କ ରଖିଛି ତୁମେମାନେ ଏସବୁ ପ୍ରଶ୍ନ ଉତ୍ତରକୁ ଅଭ୍ୟାସ କରିନେବ ଥ୍ୟାଙ୍କ ୟୁ